ସିବିଆଇ ଯେତେବେଳେ ରୋଲ୍ କରିବ, ଯେତେବେଳେ ବଡ଼ ବଡ଼ କରପ୍ଟେଡ଼୍ ଦୁର୍ନୀତିଗତ ମନ୍ତ୍ରୀ ହୁଅନ୍ତୁ, ବଡ଼ ବଡ଼ କୋଟିପତି ଲୋକଙ୍କୁ ଧରିବା ପାଇଁ ହେଲେ, ସିଏ କେବେ ନିଜ ବେଶପୋଷାକରେ ନିଜ ସିଭିଲ୍ ଡ୍ରେସ୍ କେବେ ଯିବ? କେବେ ଯିବନି। କେତେବେଳେ ପାଗଳା ରୋଲ୍ କରିବ, କେତେବେଳେ ଚାକର ରୋଲ୍ କରିବ, ଖରା ଶୀତ କାକରରେ ଖାଇବ, ବିଧା ଗୋଇଠା ମାଡ଼ ମଧ୍ୟ ବେଳା ପଡ଼ିଲେ ସହିବ। ଯେତେବେଳେ ସବୁ ଡାଟା କଲେକ୍ସନ୍ କରିଦେବ, ସେଠୁ ବନ୍ଧୁକ ବାହାର କରିବ, ଆଇ ଆମ୍ ସିବିଆଇ ଇନ୍ସପେକ୍ଟର, ୟୁ ଆର୍ ଅଣ୍ଡର ଆରେଷ୍ଟ। ହଲିବ ତ ଫାୟାରିଂ କରିବି, ସେତିଆତି ଫୋନ୍ ଆସିବ, ସବୁ ପୋଲିସ ଫୁଲିସ୍ ପଳାଇ ଆସିବ, ସମସ୍ତେ ସାଲ୍ୟୁଟ୍ ମାରିବେ। ଆରେ ଏ ଆମର ବଡ଼ ଉପର ଅଫିସର, ଆଉ ହଠାତ୍ ସିବିଆଇ ନିଜେ ପରିଚୟ ଦେବ, ମୁଁ ତୁମକୁ ଆରେଷ୍ଟ କରିବା ପାଇଁ, କେବେ ଡାଟା ସଂଗ୍ରହ କରିବେ? ଅସମ୍ଭବ। ତେଣୁ ଭଗବାନ ଏଭଳି ଭଣ୍ଡ ରୋଲ୍ କରିବେ, ପାଗଳା ରୋଲ୍ କରିବେ, ଏଭଳି ଲୀଳା କରି କରିଯିବେ, ଯେତେବେଳେ ସବୁ ଡାଟା ସଂଗ୍ରହ କରିଦେବେ, ସେତେବେଳେ କହିବେ ଆଇ ଆମ୍ ଗଡ୍, ଆଇ ଆମ୍ ନାରାୟଣ ଫ୍ରମ୍ ବୈକୁଣ୍ଠ ଧାମ। ଯେମିତି ଜଣେ ପରମ ଭକ୍ତ, ଆପଣ ଜାଣିଥିବେ ବର୍ତ୍ତମାନ ବାବା କେଉଁଠି ରହୁଛନ୍ତି, ବାବାଙ୍କର ଆଶ୍ରମ ବର୍ତ୍ତମାନ କେଉଁଠି, ବାସସ୍ଥାନ କେଉଁଠି? ପ୍ରଭୁଙ୍କର ବାସସ୍ଥାନ ତ କ'ଣ, ଜଳସ୍ଥଳ ବନଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ। ପ୍ରଭୁ ଯେଉଁଠି ଭକ୍ତ ଯେଉଁଠି ଚାହିଁବ, ଆମେରିକାରେ ଚାହିଁଲେ ଆମେରିକାରେ ହାଜର ହେବ, ସମୁଦ୍ର ସେପଟେ ଚାହିଁଲେ ସବୁ ଭକ୍ତ ପାଖରେ ହାଜର, ସେ ତ ସେଇଠି ଅନିଶା କରିବ। ଏମିତି ସବୁ ଲୀଳା ଦେଖୁଛନ୍ତି, ଯିଏ ସୃଷ୍ଟିକର୍ତ୍ତା ନାରାୟଣ ସେଇଠି ବସି ସାରା ବ୍ରହ୍ମାଣ୍ଡକୁ ସେ ଦେଖୁଛନ୍ତି, ଯେଉଁ ଭକ୍ତକୁ ବିପଦ ପଡ଼ିଲେ ତା ପାଖରେ ହାଜର। ପ୍ରକୃତରେ ତ ମୁଁ ମିଡ଼ିଆ ପ୍ରଭୁ ମନା କରୁଛନ୍ତି, କହିବନି, କାରଣ ହଁ ଦେଖା କରୁଛନ୍ତି, ଏଇ ଭୁବନେଶ୍ୱର ବି ଦେଖା ହେଉଛି, କେତେବେଳେ ଦିଲ୍ଲୀରେ ରହୁଛନ୍ତି, କେତେବେଳେ ବିଭିନ୍ନ ଜାଗାରେ ରହୁଛନ୍ତି। ଯିଏ ଯେତେ ଗୁପ୍ତ ସିଏ ସେତେ ଶକ୍ତ। ଅନେକ ସିକ୍ରେଟ୍ କଥା, ଗୁପ୍ତ କଥା, ଜଗନ୍ନାଥଙ୍କର ଯେମିତି ଗୁପ୍ତ ନୀତି, ଦିନରେ ହେବନି ରାତିରେ ଯେମିତି ଜଗନ୍ନାଥଙ୍କର ସବୁ ଇଏ ହୁଏ, ଯିଏ ଯେତେ ଗୁପ୍ତ ସିଏ ସେତେ ଶକ୍ତ। ଶୁଣନ୍ତୁ, ଯଦି ମିଛ ଅଭିନୟ ନ କରିଥା, ଯଦି ମିଥ୍ୟା ନ, ସତ୍ୟ ଦିନେ ନା ଦିନେ ଫୁଟିକି ବାହାରିବ, ତ ଆଜି ନ ମାନିଲେ ସାରା ଜଗତ କାଲି ମାନିବ, ନହେଲେ 100 ବର୍ଷ ପରେ ବି ମାନିବ। ଗୁଡ଼ି ଯେତେ ଆକାଶକୁ ଉଡ଼ୁଥାଉ, କିନ୍ତୁ ନୋଟାରି ବା ଦୌଡ଼ି ଯାହା ପାଖରେ, ଦିନେ ନା ଦିନେ ସାରା ଜଗତ ମାନିବ। ଯିଏ ସୃଷ୍ଟିକର୍ତ୍ତା ମାଲିକ ତାକୁ ସାରା, ଯୀଶୁ ଖ୍ରୀଷ୍ଟ ଲୋକ ମାନୁନଥିଲେ, ଏବେ ମାନୁଛନ୍ତି। ଚୈତନ୍ୟ ମହାପ୍ରଭୁ ଟେକାପତ୍ର ପକାଉଥିଲେ, ଏବେ ଲୋକ ମାନୁଛନ୍ତି। ବୁଦ୍ଧକୁ ସେତେବେଳେ ନିନ୍ଦା, ସେମାନେ ବିଭିନ୍ନ ନିନ୍ଦା ଗାଳି କୁଶରା ଟଣା ଲଗାଉଥିଲେ, ଏବେ ତାଙ୍କୁ ମାନୁଛନ୍ତି ଭଗବାନ ବୋଲି। ତେଣୁ ଆଜି ନ ମାନିଲେ କାଲି ମାନିବେ, କି 100 ବର୍ଷ ପରେ ବି ଲୋକ ମାନିବେ। ଆପଣ ଠିକଣା ବାବାଙ୍କର ଯଦି କହିବେ, ଅନ୍ୟ ଭକ୍ତମାନେ ଯେଉଁ ଅଛନ୍ତି ସେମାନେ ଯାଇ ବାବାଙ୍କର ଭକ୍ତ ହେବାଟା ବହୁତ କଷ୍ଟ, କାରଣ ଭଗବାନ ଭକ୍ତକୁ ଏମିତି କଷ୍ଟ ପରୀକ୍ଷା ଦିଅନ୍ତି, କଷି କଷାଇ ଧନ ଦେବି, ନହଲିଆ ବାହୁଡ଼ାଇ ଦେବି, ଯେ ମୋତେ କରେଇ ଆସ, ମୁଁ ତାର କରେଇ ସର୍ବନାଶ। ମିଡ଼ିଆ ହେବା ପାଇଁ ହେଲେ, ସାମ୍ବାଦିକ ହେବା ପାଇଁ ହେଲେ ତାଙ୍କୁ ମଧ୍ୟ ପାଠ ପଢ଼ିବାକୁ ପଡ଼େ, କାରଣ ସେ ପାଠ ନପଢ଼ିଲେ ସେ କିଛି କାର୍ଯ୍ୟକାରୀ କରିପାରିବ ନାହିଁ। ସମସ୍ତଙ୍କୁ ସ୍ୱତନ୍ତ୍ର ପାଠ ସିଲାବ କୋର୍ସ କରିବାକୁ ପଡ଼ିବ। ତେଣୁ ଭକ୍ତ ହେବା ପାଇଁ ତୁମ ଭିତରେ ସେତିକି ସହିଷ୍ଣୁ, ପରୋପକାର, ସତ୍ୟ, ନ୍ୟାୟ, ଧର୍ମ, ଏ ବାଟରେ ଗଲେ ଭକ୍ତ ହେବା ଏତେ ସହଜ ନୁହଁ। ଭକ୍ତ ପ୍ରହ୍ଲାଦ ହେବା ସହଜ ନୁହଁ, ଭକ୍ତ ଧ୍ରୁବ ହେବା ସହଜ ନୁହଁ, ଭକ୍ତ ହେବାଟା ବହୁତ କଷ୍ଟ। ଇଏ ଯେଉଁ ନିନ୍ଦା ଅପବାଦକୁ ସବୁ ଭକ୍ତ ସହ୍ୟ କରିପାରିବେନି, ଯିଏ ଶଙ୍କର ଭଳି ସବୁ ବିଷକୁ ପାନ କରିପାରିବ, ନିନ୍ଦା ଅପବାଦକୁ ସହ୍ୟ କରିପାରିବ, ସେ ହିଁ ପ୍ରକୃତ ଭକ୍ତ। ହଁ, ଭକ୍ତ ଭିତରେ ଧ୍ରୁବ ଥିଲେ, ସ୍କୁଲରେ ମେଟ୍ରିକ୍ ପରୀକ୍ଷା ହେଲା, ସମସ୍ତେ କ'ଣ ବେଷ୍ଟ ୱାନ୍ ହୋଇପାରୁଛନ୍ତି? କଲେଜରେ ପାଠ ପଢ଼ା ସମସ୍ତେ କ'ଣ ବେଷ୍ଟ ୱାନ୍ ହୋଇପାରିବେ? ସମସ୍ତେ କ'ଣ ଧ୍ରୁବ ପ୍ରହ୍ଲାଦ ହୋଇପାରିବେ? ତେଣୁ ମୁଁ କାଇଁ ବେଷ୍ଟ ୱାନ୍? ମୁଁ କହିବି ମୁଁ ଅଧମ, ମୁଁ ଥାର୍ଡ କ୍ଲାସ୍, ମୁଁ ମୂର୍ଖ ଅଧମ, ନିଜକୁ ନୂନ କରିଦିଏ। ଅଚ୍ୟୁତାନନ୍ଦ ଯେମିତି କହିଛନ୍ତି, ମୁଁ ହୀନ ଅଚ୍ୟୁତ ହୀନ ପାମର ମୂର୍ଖ ଅଧମ, କିଛି ଜାଣେ ନାହିଁ, କେବଳ ତୋ ନାମ ଧରିବି ମୁଁ। ଏ ନେତା ମନ୍ତ୍ରୀ ଯଦି ତୃତୀୟ ବିଷୟରେ ଚାଲିଯିବେ, କାଲି ସେଇଟା କରୋନାରେ ଚାଲିଯିବେ, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସବୁ ମରିଯିବେ, ତାହେଲେ ଆମର ତ ଜଗନ୍ନାଥ ନାରାୟଣ ଅଛନ୍ତି, ସିଏ ସାରା ଜଗତକୁ ଚଳେଇବ। ଏ ନେତାମାନେ କାଲି ସେଇଟା ରୋଗରେ ମନେକର ମରିଯିବେ, ତାହେଲେ କ'ଣ ସୃଷ୍ଟି ଧ୍ୱଂସ ହୋଇଯିବ? ଏ ମୁଖ୍ୟମନ୍ତ୍ରୀ, ଏ ରାଷ୍ଟ୍ରପତି, ଏ ପ୍ରଧାନମନ୍ତ୍ରୀ କାଲି ଛଡ଼ା ଧରନ୍ତୁ ସବୁ ମରିଗଲେ, ରାଜନୀତିମାନେ ସବୁ ମରିଗଲେ, ତାହେଲେ କ'ଣ ସୃଷ୍ଟି ଚାଲିବନି? ଆଗକାଳରେ ତ ନଥିଲା, କିଛି ନଥିଲା, ପୁଣି ସେତେବେଳେ ଚାଲିଥିଲା ନା ନାହିଁ? ଆଉ ବିଜେଡ଼ି ସରକାର କ'ଣ, କଂଗ୍ରେସ ସରକାର କ'ଣ, ଇଏ କ'ଣ ସୃଷ୍ଟି ଚାଲିବି? କରୋନା ଦ୍ୱାରା ରକ୍ଷା କରିପାରିବି? ତୃତୀୟ ବିଶ୍ୱ ଯୁଦ୍ଧ ରୋକିପାରିବେ? ଏ ଯେଉଁ ଚଣ୍ଡୀ ଚାମୁଣ୍ଡା ଆସିବେ, ମାଳିକାରେ ଲେଖା ଅଛି, ଘରେ ଘରେ ହୁଳହୁଳି କରିକି ଘରେ ପଶିବେ, ଯେଉଁ ସଂହାର କରିବେ, ଇଏ ବିଜେଡ଼ି ସରକାର ନା ଏ କଂଗ୍ରେସ ସରକାର ନା ଏ ମୋଦି ସରକାର, କେହି ରକ୍ଷା କରିପାରିବେ? ସରକାର ଲୋକ ହେଇକି ଯଦି ଲାଞ୍ଚୁଆ ହେବେ, ସରକାରୀ ଲୋକ ଲୋକ ହେଇକି ଯଦି ଫୁଲ୍ରୁ ସରି 100 ପାପ କରିବେ, ଖୋଳ କରିବେ, ତାହେଲେ ସରକାରକୁ ଦଣ୍ଡ ଦେବାର ଶକ୍ତି ସେଇ ନାରାୟଣଙ୍କର ଅଛି।